ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରୁଭେ ନମଃ। ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ମେ ମାସ 1 ତାରିଖ ଦିନ ଦିବା 12 ଘଣ୍ଟା 58 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ କୃତିକା ନକ୍ଷତ୍ର ଦ୍ୱିତୀୟ ପାଦକୁ ସଞ୍ଚାର କରୁଛନ୍ତି, ଗୃହ ପରିବର୍ତ୍ତନ କରୁଛନ୍ତି, ସ୍ଥାନ ପରିବର୍ତ୍ତନ କରୁଛନ୍ତି। ତେଣୁ ଯେଉଁ 13 ମାସ ରହିବେ, କାହିଁକିନା ଯଦି ବୃହସ୍ପତି ଯଦି ମୁଁ ଦେଖିବି 13 ମାସେ ଗୋଟିଏ ରାଶିରେ ରହିବେ, ତାମାନେ ଗୋଟିଏ ରାଶିକୁ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଯିବା ପାଇଁ ବୃହସ୍ପତିକୁ 13 ମାସ ସମୟ ନେଇଥାନ୍ତି। ତେଣୁ ସେ 13 ମାସ ସମୟ ଭିତରେ କାହାକୁ ରାଜା କରିବେ ତ କାହାକୁ ଭିକାରୀ କରିବେ। ତେଣୁ ବୃହସ୍ପତି ଗୁରୁ ହେଉଛନ୍ତି ସବୁବେଳେ ପାଇଁ ମଙ୍ଗଳମୟ। ଗୁରୁଙ୍କ ଦୃଷ୍ଟି ହେଉଛି ଅମୃତ ତୁଲ୍ୟ ଦୃଷ୍ଟି। ଗୁରୁ ହେଉଛନ୍ତି ସଦା ସର୍ବଦା ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆମେ ଆସ ଆଲୋଚନା କରିବା, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ 2024 ମସିହା ପାଇଁ କିପରି ଫଳପ୍ରଦ ହେବ, କେମିତି ଫଳ ପ୍ରଦାନ କରିବେ ଦେବଗୁରୁ ବୃହସ୍ପତି। ତେଣୁ ମେଷ ରାଶିରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ମେ ମାସ 1 ତାରିଖ ଦିନ ସିଏ ବୃଷକୁ ଯିବେ। ତେଣୁ ଯଦି ମୁଁ କହିବି, ମେଷ ରାଶି ଯଦି ଦେଖିବେ, ରାଶି ଠାରୁ 1, 2 ଦ୍ୱିତୀୟ ସ୍ଥାନରେ, ଜନ୍ମ ରାଶି ଠାରୁ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ରହିବେ। ତେଣୁ ଦ୍ୱିତୀୟ ସ୍ଥାନରେ ଯଦି ଦେଖିବି, ମେଷ ରାଶି ମାନଙ୍କ ବ୍ୟକ୍ତିମାନଙ୍କ ପାଇଁ ଆଗରୁ ଯେଉଁ ସମସ୍ୟା ଥିଲା, ଆର୍ଥିକ ବା ଇନକମ୍ ସମସ୍ୟା, ଅର୍ଥ ଆଗମନ ସମସ୍ୟା, ଏ ସମୟ ଦୂରଭକ୍ତ ହେବ। ତେଣୁ ଅର୍ଥ ଆଗମନର ବାଟ ଖୋଲିଯିବ। ଯଦି ଜନ୍ମଜାତକରେ, ଜନ୍ମକୁଷ୍ଠିରେ, ଜନ୍ମକୁଣ୍ଡଳୀରେ ଯଦି ବୃହସ୍ପତି ଭଲ ପୋଜିସନରେ ବସିଥିବେ, ମିନ୍ସ ଲଗ୍ନରେ, ଦ୍ୱିତୀୟରେ, ପଞ୍ଚମରେ, ସପ୍ତମରେ, ନବମରେ, ଏକାଦଶରେ ବସିଥିବେ, ତାହେଲେ ସେଇ ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ତେଣୁ ବୃହସ୍ପତି ସବୁବେଳେ ପାଇଁ ମଙ୍ଗଳମୟ। ତେଣୁ ବୃହସ୍ପତି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଆଗରୁ ଥିଲା ଅର୍ଥ ସମସ୍ୟା, ଆଉ ହେବ ନାହିଁ। କାହିଁକିନା ଦ୍ୱିତୀୟରେ ରହିବେ ବୃହସ୍ପତି। ଗୁରୁ ସବୁବେଳେ ମଙ୍ଗଳମୟ। ତେଣୁ ଗୁରୁ ଶୁଦ୍ଧି ରହୁଛି। ଦ୍ୱିତୀୟ ସ୍ଥାନରେ ଗୁରୁ ଥିବାରୁ ଧନ ଧ୍ୟାନରେ ବୃଦ୍ଧି କରିବେ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉନଥିଲା, ଆଗେ ଆଗରୁ ହେଉନଥିଲା, ଏବେ ଘରେ କ'ଣ ହେବ? ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ ଘର ଆଦି ଦେଖାଯିବ। କର୍ମକ୍ଷେତ୍ରରେ ଉନ୍ନତି, ଡେଭଲପମେଣ୍ଟ କରିବ। ଯେଉଁ ବ୍ୟକ୍ତି ବେକାରରେ ବସିଥାନ୍ତି, ରୋଜଗାରକୁ ନେଇକି ବା ରୋଜଗାର ହେଉନି, ସେ ବ୍ୟକ୍ତି ଏ ସମୟରେ ରୋଜଗାରର ବାଟ ଖୋଲା ପଡ଼ିବ। ଯେଉଁ ବ୍ୟକ୍ତିମାନେ ଇଣ୍ଟରଭ୍ୟୁରେ ବାରମ୍ବାର ଫେଲ୍ ହେଉଛନ୍ତି, ବାରମ୍ବାର କୃତକାର୍ଯ୍ୟ ହେଉନାହାନ୍ତି, ବା ସେଇ ବ୍ୟକ୍ତିମାନଙ୍କ ପାଇଁ ଏଇ ସମୟରେ ଇଣ୍ଟରଭ୍ୟୁକୁ ଥିଲେ ଦେବାର ଥିଲେ କୃତକାର୍ଯ୍ୟ ହେବେ। ବିଦେଶ ଯାତ୍ରା କରିବେ। ଉଚ୍ଚ ବା ହାୟର ଷ୍ଟଡ଼ି, ଉଚ୍ଚ ବିଦ୍ୟା ପାଇଁ ବାହାରକୁ ଯିବେ ପଢ଼ିବା ପାଇଁ ଏବଂ ଉଚ୍ଚ ବିଦ୍ୟାରେ ପାଠ ପଢ଼ାରେ ମନ ଲାଗିବ। କର୍ମକ୍ଷେତ୍ରରେ ଡେଭଲପମେଣ୍ଟ କରିବେ। ପ୍ରମୋସନ୍ କାର୍ଯ୍ୟ ବି ବା ଆମର ଇନକମ୍ରେ ଡେଭଲପମେଣ୍ଟ ହେବ। ତେଣୁ ଯେଉଁ ଧନ, ଗୁପ୍ତ ଧନ, ଯେଉଁ ଧନ ଅଟକିଥିଲା, ପୂର୍ବରୁ ମିଳୁନଥିଲା, ସେଇ ଧନ ଏ ସମୟରେ ମିଳିବ। ପୈତୃକ ସମ୍ପତ୍ତିକୁ ନେଇକି ଯଦି ତୁମେ ବିବାଦ ଥିଲା, କେସ୍ ବାସ୍ ଥିଲା, ଏ ସମୟରେ ସମାଧାନ ହେବ। ତେଣୁ ଯଦି ଆମେ ଦେଖିବା, ବୃହସ୍ପତିଙ୍କ ଦୃଷ୍ଟି ହେଉଛି ପଞ୍ଚମ ଦୃଷ୍ଟି। ବସିଥିବା ସ୍ଥାନ ଠାରୁ ପଞ୍ଚମ ଦୃଷ୍ଟି ଗଣିବା, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ହେଉଛି କନ୍ୟା ରାଶି ହେଉଛି ପଞ୍ଚମ ଦୃଷ୍ଟି। ତେଣୁ ଯେଉଁ ବ୍ୟକ୍ତିମାନେ ରୋଗରେ ଘାଣ୍ଟି ହେଉଥିଲେ, ସେ ବ୍ୟକ୍ତିମାନେ ରୋଗର ସମସ୍ୟା ଦୂର ହେଲା ବା ରୋଗରୁ ସେ ମୁକ୍ତି ପାଇବେ। ଯେଉଁ ବ୍ୟକ୍ତିମାନେ ଲୋନ୍ କରଜରୁ ଧାର କରିଥିଲେ, ଆସ୍ତେ ଆସ୍ତେ ଦେଖିବେ ଏ ବ୍ୟକ୍ତିମାନେ ସୁଝିବେ, ସୁଝିବାକୁ ଆରମ୍ଭ କରିବେ। ପଞ୍ଚମ ଘରେ, ଇଏ ହେଉଛି ଷଷ୍ଠ ଘର, ଦୃଷ୍ଟି ହେଉଛି ପଞ୍ଚମ ଦୃଷ୍ଟି। ଯଦି ଆମେ ଦେଖିବା, ବୃହସ୍ପତି ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ବିଛା ଘରକୁ। ସପ୍ତମ ଦୃଷ୍ଟିରେ ଯଦି ଲାଇଫ୍ ପାର୍ଟନର ସହିତ ଯଦି ରିଲେସନ୍ ପଡ଼ୁନଥିଲା ବା କଳି ଝଗଡ଼ା ଲାଗୁଥିଲା, ବଣ୍ଡିଙ୍ଗ ନଥିଲା, ଏ ସମୟରେ ଆସ୍ତେ ଆସ୍ତେ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ଲାଗି ରହୁଥିଲା, ସେ ସଲ୍ଭ ଆଡ଼କୁ ଗତି କରିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକତା, ୟୁନିଟ୍, ବଣ୍ଡିଙ୍ଗ ରହିବ, ସମ୍ପର୍କ ଭଲ ରହିବ, ବ୍ୟବସାୟରେ ଭଲ ଇନକମ୍ ହେବ। ଯଦି ଦେଖିବା, ଗୁରୁ ଦୃଷ୍ଟି ନବମ ହାଉସ୍ରେ ମକର ରାଶି ପଡ଼ୁଛି। ତେଣୁ ମକର ରାଶି ହେଉଛି ନବମ ହାଉସ୍। ମେଷ ରାଶି ପାଇଁ ମକର ହେଉଛି ନବମ ହାଉସ୍। ତେଣୁ ଏଇ ନବମ ହାଉସ୍ରେ ଭାଗ୍ୟ ତୁମକୁ ସବୁବେଳେ ପାଇଁ ସାଥ ଦେବ, ଭାଗ୍ୟରେ ଡେଭଲପମେଣ୍ଟ କରିବ। ତେଣୁ କମ୍ ପରିଶ୍ରମରେ ଅଧିକ ଫଳ ଉପାର୍ଜନ କରିବେ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ କର୍ମ ପ୍ରାପ୍ତି ହେବ। ଭାଗ୍ୟ ସବୁବେଳେ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବ, ସାଥ ଦେବ, ସପୋର୍ଟ ଦେବ। ତେଣୁ ମାନ ସମ୍ମାନ, ଯଶ, ଖ୍ୟାତି ବୃଦ୍ଧି, ଏସବୁ ଦିଗରେ ପ୍ରତିଷ୍ଠା, ଧନ ଧ୍ୟାନରେ ପରିପୂର୍ଣ୍ଣ ହେବ ମେଷ ରାଶି ବେଶୀ ବ୍ୟକ୍ତିମାନଙ୍କ ପାଇଁ। ତେଣୁ ବୃହସ୍ପତି ଚଳନ ମୋଟାମୋଟି ଯଦି କହିବି, 100କୁ 100% ଶୁଭ ଫଳ ପ୍ରଦାନ କରିବେ ଦେବତା ଗୁରୁ ବୃହସ୍ପତି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରହୁଛି। ତେଣୁ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅ, ଗୋଟେ ଲାଇକ୍ କର। ରହୁଛି, ଜୟ ଶ୍ରୀରାମ।